ସମକୁ ମୋର ଜୁହାର। ମୁଇଁ ସବ୍ ଇନ୍ସପେକ୍ଟର ଟିକାରାମ ବଗର୍ତ୍ତୀ। ଦେଖୁନ୍, ଗୋଟେ କ୍ୱେଶ୍ଚନ୍ ସବୁବେଲେ ପିଲା ପଚରଉଛନ୍ କି ସାର୍, ଏକ୍ଜାମ୍ କେବେ ହେବା, ଏକ୍ଜାମ୍ କେବେ ହେବା? ଦେଖୁନ୍, ପିଲାମାନେ କେସ୍ କରିଦେଇଛନ୍। କିଏ ଏଜ୍ ରିଲାକ୍ସେସନ୍ ଲାଗି କିଏ କେସ୍ କରିଛେ, କିଏ ଅଲଗା କାରଣ ଲାଗି କେସ୍ କରିଦେଇଛେ। ତ ସେ ଜଜମେଣ୍ଟ ଲାଗି ଟିକେ ଲେଟ୍ ହଉଛେ ଏକ୍ଜାମ୍ଟା। ତ ଆପଣମାନେ ଇହାନି ଆପଣଙ୍କୁ ଟାଇମ୍ ମିଲୁଛେ, ପଢ଼ବାର୍ ଲାଗି ଟାଇମ୍ ମିଲୁଛେ। ଆପଣମାନେ ଯେତେବେଲେ ଏକ୍ଜାମ୍ ନାଇଁ ହଉଥି, ଏକ୍ଜାମ୍ କେବେ ହେବା, କେବେ ହେବା ବୋଲି କହୁଥିଲେ। ଯେତେବେଲେ ଏକ୍ଜାମ୍ ଡେଟ୍ ପଲେଇ ଆସିଲା, ଆପଣମାନେ କହିଲେ କି ଏତ୍କି ଜଲ୍ଦି ଏକ୍ଜାମ୍ ହେଇଯିବା, ଆମେ ମାସେରେ କିଛି ନାଇଁ ପଢ଼ି କେନ୍ତା କରି ଏକ୍ଜାମ୍ ଦେମୁ? ଇହାନି ଟିକେ ଫେର୍ ଲେଟ୍ ହଉଛେ ବେଲେ ଆପଣମାନେ ଫେର୍ କହୁଛନ୍ କି ମାନେ ଜଲ୍ଦି ଏକ୍ଜାମ୍ ନାଇଁ ହେବାର୍ ବୋଲି। ତ ମାଇଣ୍ଡଟା ଗୋଟେ ବହୁତ ଅଜବ ଜିନିଷଟେ, ଯେନ୍ଥିର୍ ଲାଗି ମାନେ ସବୁବେଲେ ଚାଲିଥିସି ମାଇଣ୍ଡରେ ଇଆଡ଼େ ସିଆଡ଼େ କଥା ସବୁବେଲେ ଚାଲିଥିସି। ହେଲେ ବି ପ୍ରୋବ୍ଲେମ୍, ଏକ୍ଜାମ୍ ନାଇଁ ହେଲେ ବି ପ୍ରୋବ୍ଲେମ୍। ତ ଆପଣମାନେ ଟାଇମ୍ ମିଲୁଛେ, ପଢ଼ୁନ୍। ଆପଣମାନେ ବେଶୀ ଏକ୍ଜାମ୍ କଥା ନା ଭାବୁନ୍, ଯେବେ ହେବାର୍ କଥା ହେବା। ଆଉ ମୁଇଁ ବି ଯଦି ଜାଣିଥିତି ଏକ୍ଜାମ୍ କେବେ ହେବା, କାଣା ହେବା ବୋଲି, ମୁଇଁ ଆପଣଙ୍କୁ ଜନେଇ ଦେଇତିନ ଏତ୍କି ଦିନ ଯାଏ। ତ ପଢ଼ାପଢ଼ି କରୁନ୍, ଏକ୍ଜାମ୍ ଯେବେ ହେବାର୍ କଥା ହେଇଯିବା। ଦୁଇଟା ତିନିଟା କ୍ୱେଶ୍ଚନ୍ ଯେନ୍ଟା ପଚରାଇଛନ୍, ମୁଇଁ ତାର ଆନ୍ସର୍ ଦେଇ ଦଉଛେଁ। ଫାର୍ଷ୍ଟ 1600 ମିଟର ରନିଂ, ତାପରେ 5 କିଲୋମିଟର ରନିଂ। ଆଉ ମାନେ ମୋର୍ ଛୁଟି ବାବଦରେ ପଚରଉଛନ୍ କି ଛୁଟି କେନ୍ତା କାଣା ମିଲୁଛେ ଜବ୍ରେ, ଡିପାର୍ଟମେଣ୍ଟରେ, ପୋଲିସ ଡିପାର୍ଟମେଣ୍ଟରେ। ତ 1600 ମିଟର ରନିଂର କଥା କହୁଛେ। ଦେଖୁନ୍, ଆପଣମାନେ କଟକ ସିକ୍ସ ଏସ୍ ପି ଦେଖିଥିବେ। ଯଦି ବି ନା ଦେଖି, ସେନ ମୁଇଁ ଷ୍ଟ୍ରକ୍ଚରଟା ବତେଇ ଦଉଛେଁ। ସିକ୍ସ ଏସ୍ ପି ବହୁତ ବଡ଼ ଜାଗାଟିଏ, ଯେନ୍ଟାକି ମାନେ ଗୋଟେ ରାଉଣ୍ଡ ହେସି 1600 ମିଟର। ହେଲା, ଗୋଟେ ବଡ଼ ରାଉଣ୍ଡ ଅଛି। ସେଟା ରୋଡ଼, ବ୍ଲାକ୍ ଟେପ୍ ରୋଡ଼, ବ୍ଲାକ୍ ଟେପ୍ ରୋଡ଼, ଯେମିତିକି ଥରେ ଷ୍ଟାର୍ଟ କରିବେ, ଯେନ୍ ଜାଗାରୁ ଷ୍ଟାର୍ଟ କରିବେ, ସେହି ଜାଗାରେ କିନ୍ଦ୍ରିକି ଆସିକିରି ଏଣ୍ଡ ହେବା। ହେଲା, ବ୍ଲାକ୍ ଟେପ୍ ରୋଡ଼, ଅଧା ମାଟି ରୋଡ଼ ଅଛେ, ଅଧା ବ୍ଲାକ୍ ଟେପ୍ ରୋଡ଼ ଅଛି। ତ ସେ ଜାଗାରେ ଆପଣମାନଙ୍କୁ ଦୌଡ଼ାବେ 1600 ମିଟର ଥରେ ଗୋଟେ ରାଉଣ୍ଡ। ପିଲା ପଚରଉଥିଲେ କି ସାର୍, ଚାରି ଚାରିଶହ ରାଉଣ୍ଡ କରି ଚାରି ଥର ହେବା କେଁ, କି 800 ଯିବାରେ 800 ରିଟର୍ନ କରବାରେ? ଯଦି ସିକ୍ସ ଏସ୍ଏପିରେ ଆପଣମାନଙ୍କର ଯଦି ରନିଂ ହେଲା, ତ ଗୋଟେ ହିଁ ରାଉଣ୍ଡ ଅଛି, ଯେନ୍ଟାକି 1600 ମିଟର ହେଇଆସି। ହେଲା, ସରିଗଲା 1600 ମିଟର। ଜାଣିପାରିଲେ? ପିଲା ପଚରଉଥିଲେ, ମୁଁ ତେଲ କହିଦେଲି। ତାରପରେ 5 କିଲୋମିଟର ରନିଂ। 5 କିଲୋମିଟର ରନିଂଟା ଆପଣମାନେ କଟକରେ ଗୋଟେ ମଧୁସୂଦନ ସେତୁ ବୋଲି ଅଛେ, ଜାଣିଛନ୍? ମଧୁସୂଦନ ସେତୁ ଗୋଟେ ବ୍ରିଜଟେ ଅଛେ। ସେ ବ୍ରିଜ ଷ୍ଟାର୍ଟିଂ ପଏଣ୍ଟ ହେଲା ବ୍ରିଜଟା, ଏଣ୍ଡିଂ ପଏଣ୍ଟ ହେଲା 5 କିଲୋମିଟର ଦୂରିଆରେ ଯାଇକରି ଗୋଟେ ଏଣ୍ଡିଂ ପଏଣ୍ଟ କରିବେ। ହେଲା, ଆପଣମାନଙ୍କୁ ହଁ, 1600 ମିଟରର ରନିଂର କଥା କହିଦେଉଛେଁ। 1600 ମିଟର ପଚାରିଥିଲେ କି ସକାଲେ ହେଉଛି କି ସନ୍ଧ୍ୟାରେ ହେଉଛି। ଅଧା ପିଲାକୁ ସକାଲେ ଦୌଡ଼େଇ ଦେବେ, ଅଧା ପିଲାକୁ ସନ୍ଧ୍ୟାରେ ଦୌଡ଼େଇ ଦେବେ। ହେଲା, ତ ପ୍ରାକ୍ଟିସ୍ ଦୁଇ ବେଲା ରଖିଥିବାର କଥା। ହଁ, ତାରପରେ 5 କିଲୋମିଟର। 5 କିଲୋମିଟର ମଧୁସୂଦନ ସେତୁ ଯେନ୍ଟା ଅଛି, ମଧୁସୂଦନ ସେତୁରେ ଆପଣମାନଙ୍କର 5 କିଲୋମିଟର ରନିଂ ହେବା। ଆମର୍ ବେଲେ ଯେନ୍ଟା ହେଇଥିଲା, ସେନ କାଣା ହେବା, ଗୋଟେ ଷ୍ଟାର୍ଟିଂ ପଏଣ୍ଟ ହେବା, ଗୋଟେ ଏଣ୍ଡିଂ ପଏଣ୍ଟ ହେବା। ସିଧା ଯିବାରେ ୱାନ୍ we, 1600 metre B one way, return ନେନ, ଆଉ 5 କିଲୋମିଟର ବି ୱାନ୍ we, return ନେନ। ହେଲା, ଷ୍ଟାର୍ଟ ହେଇଗଲା। ପିଲା ପଚରଉଥିଲେ କି ସାର୍, ମାନେ ରନିଂଟା କେନ୍ତା ହିସାବେ ହେବା? ରନିଂ ଚାଲି ଚାଲି ଗଲେ ହେବା କେଁ, କି କଣ୍ଟିନ୍ୟୁଅସ୍ ଦୌଡ଼ିଲେ ହେବା କେଁ? ଆପଣଙ୍କର ଇଚ୍ଛା, ଆପଣ ଯେନ୍ତା ଦୌଡ଼ି ପାରିଲେ। କ୍ରଲିଂ କରି କରି ଗଲେ ବି, ରଙ୍ଗି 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 ଗଲେ ବି ଚଲବା, କିନ୍ତୁ 40 ମିନିଟ୍ ଭିତରେ ପହଞ୍ଚିବାର ଅଛି। ଚାଲବେ, ଦୌଡ଼ିବେ, ଚାଲବେ, ଦୌଡ଼ିବେ, ଆପଣଙ୍କର ଇଚ୍ଛା, ଆପଣ ଯେନ୍ତା ଦୌଡ଼ି ପାରିଲେ ହେଲା। ପିଲା ସେଇଟା କ୍ୱେଶ୍ଚନ୍ ବାର ବାର କରୁଛନ୍। ମୁଇଁ କେନ୍ସି 5 କିଲୋମିଟର ବାବଦରେ ମୁଇଁ କିଛି ନା କହିତି, ତାହେଲେ ମୁଇଁ କହିଦେଉଛେଁ। ଆପଣ ଯଦି ଅଟକି ଗଲେ ଗୋଟେ ଜାଗାରେ, 10 ମିନିଟ୍ ବସିଲେ ବି କିଛି ଅସୁବିଧା ନାଇଁନ। ମୋର ଗୋଡ଼ ଖରାପ ହେଇଗଲା, ମୁଇଁ ଟିକେ ଗୋଡ଼ ଟିକେ ମାଲିସ କରମି ଆଉ ମୁଇଁ ଜିମି ବୋଇଲେ ବି କିଛି ଅସୁବିଧା ନାଇଁନ। ଆପଣ 40 ମିନିଟ୍ ଭିତରେ ଆପଣଙ୍କୁ ଗୋଟେ ଦିଆ ହେଇଥିବା ଚେଷ୍ଟ ନମ୍ବର, ସେ ଚେଷ୍ଟ ନମ୍ବର ପିନ୍ଧିବେ ଆଉ ଯିବେ ଆଉ ଲାଷ୍ଟକୁ ପହଞ୍ଚିବେ। ନମ୍ବରଟେ ଦିଆ ହେଇଥିବା, ସେ ଚେଷ୍ଟ ନମ୍ବର ପିନ୍ଧିକି ଆପଣମାନେ ତ ଦେଖିଥିବେ ମାନେ ଇଣ୍ଟରଭ୍ୟୁ ଟାଇମ୍ରେ। ନେକ୍ସଟ ହେଲା, ପିଲା ପଚରୁଛନ୍ ସାର୍ କି ଆପଣ ଜଏନ୍ କଲା ଦିନୁ ଛୁଟି ଛୁଟା ବାବଦରେ ନା କହିବାର୍ କେନ୍ତା? ଦେଖ, ଛୁଟି ମିଲୁଛି। ହେଲା, ଟୋଟାଲ୍ ସିଏଲ୍ ହେଲା 20ଟା ସିଏଲ୍। ସିଏଲ୍ ବେଲେ ହେଲା casual leave. Casual leave CL 20ଟା, ଯେନ୍ଟାକି ଯେତେବେଲେ ଚାହିଁଲେ ଦୁଇଟା ତିନିଟା ଲେଖା ନେଇପାରିବେ। ହେଲା। ନେକ୍ସଟ ହେଲା ଆପଣଙ୍କର ଇଏଲ୍, ଆର୍ନ ଲିଭ୍ ଯେନ୍ଟା କୁହାଯାଉଛି। ବର୍ଷକ 45ଟା ଇଏଲ୍ ମିଲ୍ସି, ଯେନ୍ଟାକି ଆପଣ ଦୁଇଥର କରିକି ନେଇପାରିବେ। ଥରେ ନେଇଗଲେ 10ଟା, ଆର ଥର ନେଇଗଲେ 35ଟା, ହେଇଗଲା 45। ଥରେ ନେଇଗଲେ 20ଟା, ଆର ଥର ନେଇଗଲେ 25ଟା, ହେଇଗଲା 45। ଏନ୍ତା କରିକିରି ବର୍ଷକ ଦୁଇଥର ନେଇପାରିବେ। ତ ଆଉ ବି ଅଲଗା ଅଲଗା ଲିଭ୍ ଅଛି। ଧରି ଧରୁନ୍ ଆପଣଙ୍କର ଗୋଟେ ମେଡ଼ିକାଲ କେସ୍ ପଡ଼ିଗଲା, ଯେମିତିକି ମ୍ୟାଲେରିଆ ହେଇଗଲା କି କିଛି ଆଡ଼ମିଟ୍ ହେବାର୍ ଲାଗି ପଡ଼ିଲା ହସ୍ପିଟାଲରେ, ତ ଆପଣଙ୍କର ମେଡ଼ିକାଲ ଲିଭ୍ ଅଛି ଅଲଗା ଟାଇପ୍ର। ହେଲା। ତାରପରେ ଆପଣମାନଙ୍କର ଯଦି ଧରି ନିଅନ୍ ଆପଣ ମ୍ୟାରେଜ୍ କରୁଛନ୍, ଆପଣ ମ୍ୟାରେଜ୍ କରୁଛନ୍ ଆଉ ଆପଣ ପ୍ୟାରେଣ୍ଟସ୍ ହେଲେ, ବାପା ହେଲେ କି ମା ହେଲେ, କିଛି ବି ହେଲେ, ତ ଆପଣଙ୍କୁ ସେଇଟା ପ୍ୟାଟର୍ନାଲ୍ ଲିଭ୍ ଅଛି, ମ୍ୟାଟର୍ନାଲ୍ ଲିଭ୍ ଅଛି, ଭେରାଇଟି ଲିଭ୍ ଅଛି, ବହୁତ ଟାଇପ୍ର ଲିଭ୍ ଅଛି। ଯିଏ ବି କହୁଛନ୍ କି ଛୁଟି କମ୍ ମିଲ୍ସି କେଁ କି କାଣା ହେସି ଛୁଟି, ଏଇଟା ବହୁତ ମାନେ ଭିଡ଼ିଓଟା ଲମ୍ବା ହେଇଯିବା। ମୁଇଁ ନେକ୍ସଟ ଅଲଗା କେବେ ଭିଡ଼ିଓ ଗୁଟେରେ ମୁଇଁ ବୁଝାବାର ଲାଗି ଚେଷ୍ଟା କରମି ଆପଣଙ୍କୁ କି ଅଲଗା ଜବ୍ ଭିତରେ ଆଉ ପୁଲିସ ଡିପାର୍ଟମେଣ୍ଟ ଜବ୍ ଭିତରେ ଡିଫରେନ୍ସ କାଣା ହେଇଛି। ହେଲା। ଯଦି ଆପଣମାନେ ଭାବୁଛନ୍ ଛୁଟି କମ୍ ମିଲ୍ସି, ଛୁଟି ହଁ, ଗୋଟେ ଜିନିଷ୍ ହେବା, ଡ୍ୟୁଟି ଟିକେ ଅତ୍କା କରବାର୍ ଲାଗି ପଡ଼ୁଛି। ଡ୍ୟୁଟି କେନ୍ତା ଅତ୍କା କରବାର୍ ଲାଗି ପଡ଼ୁଛେ? ଯେତ୍କି ପୁଲିସ ଡିପାର୍ଟମେଣ୍ଟରେ ଯେତ୍କି ପର୍ସନାଲ୍ ରହବାର୍ କଥା, ପୁଲିସ ରହବାର୍ କଥା, ସେତ୍କି ପୁଲିସ ନାଇଁନ। ଲାଗି ମାନେ ଡ୍ୟୁଟିଟା ଅଧିକା ପଡ଼ିଯାଉଛି। ଧରି ନଉନ୍ ଓଡ଼ିଶାରେ 1000 ରହବାର୍ କଥା ବେଲେ ଇହାନି କେତେ ଅଛନ୍? 700 ଅଛନ୍ ପୁଲିସ ଆଉ 300 ଖାଲି ଅଛି। ହେନ୍ତା ଧରି ଦଉନ୍ ଆପଣମାନେ। ହେଲା। ତ ଯେତ୍କି ପୁଲିସ ପର୍ସନାଲ୍ ରହବାର୍ କଥା, ସେତ୍କି ପୁଲିସ ନାଇନ ଆଭେଲେବୁଲ୍। ତେର୍ ଲାଗି ଡ୍ୟୁଟି ଟିକେ ଅଧିକ ପଡ଼ିଯାସି କେବେ କେନ୍ତା। ତ ଛୁଟି କଥା ନା ଭାବୁନ୍। ଆପଣଙ୍କୁ ଗୋଟେ ଜବ୍ ଦରକାର, ଜବ୍ କରୁନ୍। ହଁ, ଯାହାର ପାଖେ ଜବ୍ ଅଲରେଡ଼ି ଅଛେ ଆଉ ସେ ଡିପାର୍ଟମେଣ୍ଟ କି ଆସ୍ମି ନା ଆସ୍ମି ବୋଲି କନଫ୍ୟୁଜ୍ ହଉଛେ, ସେଟା ଆପଣଙ୍କର ଚଏସ୍। ଆଉ ଯେନ୍ ଛୁଟିର କଥା କହୁଛନ୍, ଅଲଗା ଜବ୍ ସାଙ୍ଗେ ମୁଇଁ କମ୍ପେୟାର କରିକରି ନେକ୍ସଟ ଭିଡ଼ିଓରେ ମୁଇଁ ଆପଣଙ୍କୁ କହେମି। ଆଉ ଅଲଗା କିଛି କାହାର ଡାଉଟ୍ ଅଛେ ବୋଲେ ଆପଣମାନେ ପଚରୁନ୍। Thank you. Jay Hind, Jay Bharat.